ବର୍ତ୍ତମାନ ଆମର ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ମାଧ୍ୟମ ଆଜି 20 ଦିନ ଏମିତି ରଖାହେଇଛି, ଯେଉଁଠିକି କ୍ରୀଡ଼ା ହଉ, କ୍ରୀଡ଼ା ଉତ୍ସବ ହଉ, ବାର୍ଷିକ ଉତ୍ସବ ହଉ, ଅନ୍ୟାନ୍ୟ ଉତ୍ସବ ପାଇଁ ଦିନ। ତାର ସହିତ ସେଥିରେ 10 ଡେଜ୍ଟା ହେଉଛି ବ୍ୟାଗଲେସ୍ ଡେଜ୍ ଏବଂ ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ ଆମ ପିଲାମାନେକୁ ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଅନେକ ଏକ୍ସପୋଜର ଭିଜିଟ୍ ବି କରାଯାଇପାରିବ। ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ କେବଳ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନେ କେବଳ ବହି ପାଠ ପଢ଼ାରେ ସେମାନେ କେବଳ ସୀମିତ ରହିବେ ନାହିଁ, ସେମାନଙ୍କୁ ସେମାନଙ୍କୁ ପ୍ରାକ୍ଟିକାଲ ହେବା ପାଇଁ ସେମାନେ କିଛି ଜାଗାରେ ସେମାନେ ଭିଜିଟ୍ କରିବେ, ଏକ୍ସପୋଜର ଭିଜିଟ୍ ତାଙ୍କର ହେଇପାରିବ। ଏଭଳି ବ୍ୟବସ୍ଥା ବି କରାଯାଇଛି ଏବଂ ସବୁ ଶ୍ରେଣୀରେ 40ଟା ପିରିୟଡ଼ ସବୁ କରାହେଇଛି। ଏଭଳି ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ କରାହେଇଛି। ନିଶ୍ଚୟ ଆଗାମୀ ଦିନରେ ଇଏ ପିଲାମାନଙ୍କ ପାଠପଢ଼ାରେ ନିଶ୍ଚୟ ସହାୟକ ହେବେ। ପିଲାମାନେ ପ୍ରକୃତରେ ପ୍ରାକ୍ଟିକାଲ ହେଇପାରିବେ, ଯାହାକି ଜାତୀୟ ଶିକ୍ଷାନୀତି। ସାର୍, ଆଉ ଗୋଟେ କଥା ଯେ ଯୋଉ +2 ଖାତା କରେକ୍ସନ ସବୁ ହେଇଛି, ଅଭିଭାବକ କହୁଛନ୍ତି ଯେ ସେ ସଂସ୍ଥା ଠିକ କରିନି, 100ରୁ 102। ପ୍ରକୃତରେ ସେ କମ୍ପାନୀ କିଛି ଭୁଲ କରିଥିଲା କି ସାର୍, ହେଇଛି +2 ରେଜଲ୍ଟ? +2 ସବୁ ଠିକ୍ଠାକ୍ ହେଇଛି ଆଉ ଠିକ୍ ସମୟରେ ଖାତା ଦେଖା ବି ସରିଛି। ଆମେ ରିଜଲ୍ଟ ବି ଠିକ୍ ସମୟରେ ପ୍ରକାଶ ପାଇସାରିଛି। ତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯାହା ବି ପରୀକ୍ଷା ସବୁ ହେଇଛି, ନିଶ୍ଚୟ ଶୃଙ୍ଖଳା ଭାବରେ ହେଇଛି, କୌଣସି ବ୍ୟତିକ୍ରମ ହେଇନାହିଁ ଆଉ ରିଜଲ୍ଟ ବି ଆମେ ଠିକ୍ ସମୟରେ ପ୍ରକାଶ ପାଇଛୁ, ରିଜଲ୍ଟ ବି ଭଲ ହେଇଛି। ସାର୍, ଯୋଉ ସଂସ୍ଥାକୁ ନେଇ ଗୋଟେ ଆପତ୍ତି ଉଠାଉଛନ୍ତି, ସେମିତି କିଛି ସାର୍? ନାଇଁ, ଦେଖନ୍ତୁ, ସଂସ୍ଥା ଦ୍ୱାରା କିଛି ନାହିଁ। ରିଜଲ୍ଟ ସବୁ ଭଲ ହେଇଛି, ଭଲ ହେଇଛି। ଖାତା ଦେଖା ସବୁ ଭଲ ହେଇଛି, ସେଥିରେ କୌଣସି ପ୍ରକାର ତ୍ରୁଟି ହେଇନି। ପିଲାମାନେ ଭଲ ଭାବରେ ସେମାନେ ବି ଏକ୍ଜାମ୍ ବି ଠିକ୍ ସେ ଦେଲେ। ପରୀକ୍ଷାରେ ବି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ ହେଇନି। ଖାତା ଦେଖା ବି ଭଲରେ ସରିଛି ଆଉ ଠିକ୍ ସମୟରେ ଆମେ ରିଜଲ୍ଟ ବି ପ୍ରକାଶ କରିଛୁ। ସାର୍, ଯୋଉ ଏକ୍ସଟେନସନ୍ ଅଫ୍ ଛୁଟି କହୁଥିଲେ, ଖରା ଛୁଟି ଏକ୍ସଟେନସନ୍, ସେଇଟା ସାର୍ କ'ଣ? ଦେଖନ୍ତୁ, ସମୟକୁ ଧରିକି ଆଜି ଯଦି ସେ ସମୟରେ ଯଦି ଆଉ ବି ଯେତେବେଳେ ସ୍କୁଲ ଖୋଲିବା ସମୟରେ ବି ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ତ ନିଶ୍ଚୟ ସେତେବେଳକୁ ଚିନ୍ତା କରାଯିବ। ସାର୍, ବହି ସମସ୍ୟାଟା ଏପର୍ଯ୍ୟନ୍ତ ହେଲା ନାହିଁ। 7 ଦିନ ପରେ ସ୍କୁଲ ଖୋଲିବ। ଦେଖନ୍ତୁ, ବର୍ତ୍ତମାନକୁ ପ୍ରାୟ 90% ଉର୍ଦ୍ଧ୍ୱ ବହି ଆମେ ଦେଇସାରିଛୁ ଆଉ କମ୍ ଦିନ ଭିତରେ ବାକି ବହି ବି ପ୍ରସ୍ତୁତ ହେଇଯିବ ଏବଂ ପିଲାମାନଙ୍କ ପାଖରେ ବହି ପହଞ୍ଚିଯିବ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଆଶା କରୁଛୁ ଠିକ୍ ସମୟରେ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବ୍ୟାଗଲେସ୍ ଡେଜ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଠିକ୍ ଭାବରେ ସ୍କୁଲ ମାନଙ୍କରେ ହେଇନଥିଲା, ଯେହେତୁ ମନିଟରିଂ ବିଶେଷ ଭାବରେ ହେଇନଥିଲା। ବିଭାଗ କେମିତି ଦେଖିବ ଏତେ ସ୍କୁଲ? ଦେଖନ୍ତୁ, ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛେ। ନୂଆ ନୂଆ ବିଷୟବସ୍ତୁ ଗୁଡ଼ାକ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଉଛି। ନିଶ୍ଚୟ ତାକୁ ଆଗାମୀ ଦିନରେ ଠିକ୍ ଭାବରେ ମନିଟରିଂ ହେବ ଏବଂ ସେ ଯାହା ଯାହା ସିଷ୍ଟମ୍ ଅଛି, ସେଗୁଡ଼ାକ ଠିକ୍ ଭାବରେ ଆଡପ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।